ମୁଁ ଶ୍ରୀ ରମେଶ ଚନ୍ଦ୍ର ପାତ୍ର ମୋ ସ୍ୱରଚିତ କବିତା ବର୍ଷା ଋତୁକୁ ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଛି। ମେଘ ସବାରିରେ ବର୍ଷା ରାଣୀ, କଳା ବାଦଲର ଓଢ଼ଣୀ ଟାଣି, ଓହ୍ଲାଇ ଆସଇ କରି ରୋଷଣୀ, ଥାଟ ପାଟେ ତାର କମ୍ପେ ଧରଣୀ। ଟୁପୁରୁ ଟୁପୁରୁ ମେଘ ବରଷେ, ଝଲମଲ ହୁଏ ବିଜୁଳି ତ୍ରାସେ, ଘଡ଼ଘଡ଼ି ବାଦେ କମ୍ପେଇ ଧରା, ଟଳମଳ ହୁଏ ମେଦିନୀ ସାରା। ତପତ ଧରଣୀ ଶୀତଳ ହୁଏ, ଦାରୁଣ ନିଦାଘ ବିଦାୟ ନିଏ, ତରୁ ଲତା ନବ ପ୍ରାଣ ଲଭନ୍ତି, ଭରଇ ମନରେ ଅପାର ଶାନ୍ତି। ନବପଲ୍ଲବରେ ଶୋଭଇ ମହୀ, ଜଳେ ଭରିଯାଏ ଗାଡ଼ିଆ ନଈ, ଜୁଇ ଯାଇ ହେନା ମଲ୍ଲି ମାଳତୀ, ଭରଇ ଫୁଲରେ ଆମ ଧରିତ୍ରୀ। ଜହ୍ନି ଫୁଲ ପୁଣି କାକୁଡ଼ି ଫୁଲ, ପୁରପଲ୍ଲୀ ଦିଶେ କି ଜଲମଲ, ସବୁଜ ରଙ୍ଗରେ କ୍ଷେତ ପ୍ରାନ୍ତର, ଦିଶଇ ମଞ୍ଜୁଳ କି ମନୋହର। ପଖିଆ ଲଗାଇ କୃଷକ ଭାଇ, ଗୀତ ଗାଇ ଗାଇ କ୍ଷେତେ ଖଟଇ, ଧନ ଧାନ୍ୟ କ୍ଷେତେ ପୂରିବ ତାର, ବରଷା ରାଣୀକୁ କରେ ଜୁହାର। ଜଗତର ନାଥ ଶ୍ରୀଜଗନ୍ନାଥ ଆଷାଢ଼ ମାସରେ କରନ୍ତି ଗସ୍ତ, ବଡ଼ ମନ୍ଦିରରୁ ହୋଇ ବାହାର, ନନ୍ଦିଘୋଷ ରଥେ ହୁଅନ୍ତି ସବାର। ଶ୍ରୀକ୍ଷେତ୍ରରେ ହୁଏ ରଥଯାତ୍ରା, ଆକାଶୁ ବରଷେ ଅମୃତଧାରା, ବର୍ଷା ଆସି ଗ୍ରୀଷ୍ମ ଋତୁ ବଦଳେ, ଭିଜି ସେ ଭିଜାନ୍ତି ଭକତ ମେଳେ। ଋତୁ ମଧ୍ୟେ ବର୍ଷା ଋତୁଟି ସାର, ବର୍ଷା ନୀର ଆର୍ଦ୍ର କରେ ଅନ୍ତର, ସକଳ ପ୍ରାଣୀଙ୍କ ମନ ମନ୍ଦିରେ ବର୍ଷା ଋତୁଟି ଆନନ୍ଦ ଭରେ। ବର୍ଷା ବରଷଇ ନିରବଚ୍ଛିନ୍ନ, ଧରିତ୍ରୀ ହୋଇ ଜଳେ ନିମଗ୍ନ, ଉଛୁଳଇ ନଈ ଲଙ୍ଘଇ କୂଳ, ଚତୁର୍ଦିଗେ ବ୍ୟାପି ଯାଅଇ ଜଳ। ମଣିଷ ବନ୍ଧାଏ ନଈରେ ବନ୍ଧ, ଅଟକାଏ ଜଳ ବସାଇ ଫାନ୍ଦ, ବରଷା ଜଳକୁ କରେ ଆୟତ୍ତ, ଜଳିବ ବିଜୁଳି ଫଳିବ କ୍ଷେତ। ଜଳ ଅଟେ ଆମ ବଡ଼ ସମ୍ପଦ, ବରଷା ବିହୁନେ ବଢ଼େ ବିପଦ, ବରଷା ଋତୁଟି ଆମର ବନ୍ଧୁ, ପ୍ରଗତି ଚକାର କେନ୍ଦ୍ର ବିନ୍ଦୁ।